ଉଡ଼ାଜାହାଜରେ ପଡ଼ିନି ପାଦ, କିନ୍ତୁ ବୁଲିଲେଣି 194 ଦେଶ। ବିଶ୍ୱର ପ୍ରଥମ ବ୍ୟକ୍ତି ଭାବେ ଗୋଟିଏ ଥର ଯାତ୍ରାରେ କଲେଣି ପୃଥିବୀ ଭ୍ରମଣ। ଆକାଶପଥକୁ ନ ବାଛି ଆପଣାଇଛନ୍ତି କଠିନ ରାସ୍ତା। 8 ବର୍ଷ ହେଲା ଟ୍ରେନ, ବସ୍ ଆଉ ଜଳଜାହାଜରେ ଯାତ୍ରା କରୁଛନ୍ତି ଥୋର। କିନ୍ତୁ କାହିଁକି, କ'ଣ ରହିଛି ତାଙ୍କର କଠିନ ମାର୍ଗରେ ଭ୍ରମଣ ପଛର ରହସ୍ୟ? ଥୋର କହନ୍ତି, ମୁଁ ବିଶ୍ୱରେ ଏକମାତ୍ର ବ୍ୟକ୍ତି ଯିଏକି ଫ୍ଲାଇଟ୍ ବ୍ୟବହାର ନକରି ବୁଲିଛି 194 ଦେଶ। ଏବେ ସେ ହଂକଂରେ ଅଛନ୍ତି, କିନ୍ତୁ ହଂକଂ ତାଙ୍କର ଘର ନୁହଁ, ଘର ତାଙ୍କର ଡେନମାର୍କରେ। ପ୍ରକୃତରେ ତାଙ୍କର ବିଗତ 8 ବର୍ଷ ହେଲା ଘରଦ୍ୱାର ନାହିଁ। 8 ବର୍ଷ ତଳେ ଦିନେ ସେ ଜାଣିଲେ ମାନବ ଇତିହାସରେ ଏଭଳି ଜଣେ କେହି ନାହାନ୍ତି ଯିଏକି ଗୋଟିଏ ଥର ଯାତ୍ରାରେ କରିପାରିଛନ୍ତି ବିଶ୍ୱ ଭ୍ରମଣ। ଥୋର ନିଜ ନାଁରେ ଏହି ଇତିହାସ ସୃଷ୍ଟି କରିବାକୁ ଇଚ୍ଛା କଲେ। ସେଦିନ ଥିଲା 2013 ଅକ୍ଟୋବର ମାସର 10 ତାରିଖ। ସମୟ ଥିଲା ସକାଳ 10:10। ହଳେ ଜୋତା ଆଉ ଅଳ୍ପ କିଛି ପୋଷାକ ଧରି ଥୋର ନିଜର ଡେନମାର୍କ ଘରୁ ବିଶ୍ୱ ଭ୍ରମଣରେ ବାହାରିଲେ। ଶପଥ ଓ ସଂକଳ୍ପ ନେଲେ ଭ୍ରମଣ ପୂରା ନହେଲା ଯାଏଁ ଫେରିବିନି ଡେନମାର୍କ। ଆଜି ଯାଏଁ ଦୀର୍ଘ 8 ବର୍ଷ ହେଲା ସେ ବୁଲୁଛନ୍ତି ଗୋଟିଏ ପରେ ଗୋଟିଏ ଦେଶ। ଏବେ 336 ବସ୍, 185 ଟ୍ରେନ୍, 25 ପଣ୍ୟବାହୀ ଜାହାଜ, 8 ଟ୍ରକ୍ ଓ ଥରୁଟିଏ ବସିବାକୁ ପଡ଼ିଛି ଘୋଡ଼ାଗାଡ଼ିରେ। ଏହି ଲମ୍ବା ଯାତ୍ରାରେ କିନ୍ତୁ ବହୁତ କମ୍ ଅର୍ଥ ଖର୍ଚ୍ଚ କରିଛନ୍ତି ଥୋର। ଦିନକୁ $20 ଖର୍ଚ୍ଚରେ ରହିବା, ଖାଇବା ଆଉ ତାଙ୍କର ହୋଇଯାଇଛି ଯାତ୍ରୀ ଭଡ଼ା। ଏଥିପାଇଁ ତାଙ୍କୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଛି। କେଉଁଠି ଭିସା ସମସ୍ୟା ତ କେଉଁଠି ରହିବା ଆଉ ଖାଇବାକୁ ନେଇ ଚିନ୍ତା। ପୁଣି ପଣ୍ୟବାହୀ ଜାହାଜରେ ମାସ ମାସର ଯାତ୍ରା। ଜୀବନକୁ ବାଜି ଲଗାଇ ବିପଦସଂକୁଳ ଦେଶରେ ସେ କରିଛନ୍ତି ପ୍ରବେଶ। 8 ବର୍ଷ ପରିବାରଠାରୁ ଦୂରରେ ରହିବା ଯେତିକି କଷ୍ଟ, ଭାଷା ସମସ୍ୟା ଥିବା ଅଜଣା ମୂଲକରେ ସଡ଼କ ପଥରେ ବୁଲିବା ତାଠୁ ଅଧିକ କଷ୍ଟ। କିନ୍ତୁ ନିଜର ଇଚ୍ଛାଶକ୍ତି ଆଗରେ ବିମୋଚିତ ହୋଇଛି ଥୋରଙ୍କ ଏସବୁ ସଙ୍କଟ। କଷ୍ଟକୁ ଆନନ୍ଦରେ ବଦଳାଇ ଥୋର 203 ଦେଶ ମଧ୍ୟରୁ 196 ଦେଶରୁ ଫେରିଆସିଲେଣି ଆଉ 7 ଦେଶ ବୁଲିବା ପରେ ଆନୁଷ୍ଠାନିକ ଭାବେ ପୂରା ହେବ ସଂକଳ୍ପ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।